ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, କିନ୍ତୁ ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ହୀରା ଖୋଜିବାର ଅଛି ତ ଅନ୍ଧାରକୁ ଅପେକ୍ଷା କରନ୍ତୁ, ନହେଲେ ତ ଖରାର ବି କାଚ ଚମକିଥାଏ। ସେହିପରି ଭଲ ବନ୍ଧୁ ଖୋଜିବାର ଅଛି ତ ଖରାପ ସମୟକୁ ଅପେକ୍ଷା କରନ୍ତୁ। ଭଲ ସମୟରେ ତ ସମସ୍ତେ ଭଲେଇ ହୁଅନ୍ତି। ଲୁହ ନଥିଲେ ଆଖି ଏତେ ସୁନ୍ଦର ହୋଇଥାନ୍ତା? କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଯଦି ଚାହିଁବା ମୁତାବକ ସବୁକିଛି ମିଳିଯାଉଥାନ୍ତା, ତେବେ ଏ ଦୁନିଆରେ ଭଗବାନଙ୍କ ଆବଶ୍ୟକ ହିଁ ନଥାନ୍ତା। ସବୁ କଷ୍ଟକୁ ମୁଁ ଏକା ସମୟରେ ସାମ୍ନା କରିଛି, ପରିବାରର ସମସ୍ୟା ଆଉ ମୋ ହୃଦୟ ଭାଙ୍ଗିବାର ଯନ୍ତ୍ରଣା। ସମସ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଥାଏ ଆଉ ଏ ହୃଦୟଟା କଷ୍ଟରେ ଛଟପଟ ହେଉଥାଏ, ଆଉ ମନ ଚାହୁଁଥାଏ ଟିକେ ମନ ଖୋଲି କାନ୍ଦିବାକୁ, ହେଲେ ଏତିକି ବି ହେଇପାରୁନଥାଏ। ଅନେକ ଥର ଚେଷ୍ଟା କରିଛି ଏ ଜୀବନ ହରାଇବାକୁ, ହେଲେ ମୋ ବାପାଙ୍କ ମୁହଁଟା ମୋ ଆଖି ସାମ୍ନାରେ ନାଚିଯାଏ। ଏଠି ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଜଳୁଥାଏ ସଂଘର୍ଷର ଜୁଇରେ, ସାଂସାରିକ ଜୀବନରେ, ଶାରୀରିକ ଏବଂ ମାନସିକ ଚିନ୍ତାରେ, କିଛି ଲୋକଙ୍କ ହୃଦୟସ୍ପର୍ଶୀ କଟୁ କଥାରେ, ବିରହର ନିଆଁରେ, ମନରୁ ପୋଛି ପାରୁନଥିବା ସେହି ଅଭୁଲା ସ୍ମୃତିରେ। ହୃଦୟ ତିଳ ତିଳ ହୋଇ ଜଳି ସାରିବା ପରେ ଶରୀରକୁ ଶାନ୍ତି ମିଳେ ସେହି 6 ଖଣ୍ଡ କାଠରେ ତିଆରି କୋକେଇ ଆଉ ଜୁଇର ନିଆଁରେ। ତୋ କଥା କହିପାରିବିନି, ହେଲେ ମୁଁ ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ତୋତେ କେବଳ ମୋ ଭାଗ୍ୟରେ ଲେଖିଦେବେ। ନା ହୋମ ନିଆଁ ଜଳିଛି, ନା ବେଦୀ ଆଗରେ 7 ଫେରା ନେଇଛି, ନା ବିବାହର ସିନ୍ଦୁର ହାତଗଣ୍ଠି ପଡ଼ିଛି, ନା କିଛି ସେ ମୋତେ ହୃଦୟରୁ ଥରଟେ ଭଲ ପାଇଛି, ତଥାପି ତାକୁ ବେହିସାବ ଭଲ ପାଇଛି। ତୋତେ ଆଉ କାହା ସହ ଦେଖି ତୋ ସାମ୍ନାରେ କିଛି ଫରକ ପଡ଼ୁନି ଭଳି ବ୍ୟବହାର ଦେଖେଇ ଦେଉଛି, ହେଲେ ସେହି କଥାକୁ ନେଇକି କେତେ ରାତି ଆଖିରୁ ଲୁହ ଝରେଇ ଅନିଦ୍ରା ହୁଏ ସେ ହିସାବ ମଧ୍ୟ ମୋ ପାଖରେ ନାହିଁ। ମୋ ଭଳି ଜୀବନ ବଞ୍ଚିବା ଏତେ ବି ସହଜ ନୁହେଁ। କେତେବେଳେ ଫ୍ୟାମିଲି ପାଖରେ ହାରିଯାଇଛି ତ କେତେବେଳେ ପ୍ରେମ ପାଖରେ ହାରିଯାଉଛି। ଜୀବନରେ ସବୁକିଛି ହାରି ହାରି ଏବେ ଖାଲି ଏ ଶରୀରଟା ବାକି ଅଛି। ଶରୀରରେ ବି ହଜାର ଯନ୍ତ୍ରଣା, ଏତେ ଯନ୍ତ୍ରଣାରେ କିଏ ବା ରହିବ? ଏଇ ବି କେତେବେଳେ ନିଆଁରେ ଜଳି ପାଉଁଶ ହୋଇଯିବ। ସତରେ ସମୟ ସହ ଲୋକମାନେ ବି ବଦଳି ଯାଆନ୍ତି। ଯେଉଁ ଲୋକ ଦିନେ କହୁଥିଲା ତୋ ସହ କଥା ନହେଲେ ମୋତେ ଭଲ ଲାଗେନି, ସେଇ ଲୋକ 4-5 ମାସ ପରେ କଲ୍ କରୁଛି, 8-10 ମିନିଟ୍ କଥା ହୋଇକି କହୁଛି ଯେତିକି ସମୟ କଥା ହେଇଛି ସେତିକିରେ ଖୁସି ହୋଇଯା, ବେଶୀ କିଛି ଆଶା କରନି। ମୁଁ ଜାଣିଛି ମୋ ଖୁସି ପାଇଁ ସେ ଦୟା ଦେଖେଇ କଥା ହେଉଛି, ହେଲେ ଏଇ କଥା କହିବାଟା ମୁହଁରେ କହିବା କ'ଣ ନିହାତି ଦରକାର? ଦିନ ପରେ ରାତି ଆଉ ମାସ ପରେ ବର୍ଷ ବିତି ଚାଲିଛି, ହେଲେ ମୋ ମନ ଭିତରେ କେବଳ ଗୋଟିଏ କଥା ହିଁ ଚାଲିଛି, କାଶ ସେ ବି ଟିକେ ମୋତେ ମୋ ଭଳି ଭଲ ପାଇଥାନ୍ତା। କାହା ପାଇଁ ପ୍ରେମର ଅର୍ଥ କ'ଣ ସେଇଟା ତ ଜାଣିନି, ହେଲେ ମୋ ପାଇଁ ପ୍ରେମର ଅର୍ଥ ହେଲା ତା ଖୁସିରେ ଖୁସି ହେବା, ତେଣିକି ସେ ଯାହା ପାଇଁ ବି ଖୁସି ହେଉନା କାହିଁକି। ସବୁଦିନ ଭାବୁଛି ପୁଣି ଥରେ ଆଗ ଭଳି ହସ ଖୁସିରେ ରହିବି ଆଉ ବର୍ତ୍ତମାନକୁ ନେଇ ବଞ୍ଚିବି, ହେଲେ ରାତି ହେଲେ ସେ ଅତୀତ କଥା ମନେ ପଡ଼େ ଆଉ ମୋ ହୃଦୟ କୁହେ ଅତୀତର ଖୁସି କ'ଣ ଫେରି ପାଇବୁ ନା ବିତି ଯାଇଥିବା ଦିନ ଭଳି ହସିପାରିବୁ। ହୃଦୟରେ ଗୋଟିଏ ଏମିତି ସ୍ଥାନ ଅଛି ଯାହାର ଅଭାବଟା ତୋ ଛଡ଼ା ଆଉ କେହି ପୂରଣ କରିପାରିବେନି। ସେ ଦିନ ବି କି ଦିନ ଥିଲା, ତୋ ମୋ ସହ ଟିକେ ଦେଖା ହେବା ପାଇଁ କେତେ ବାହାନା କରୁଥିଲୁ, ହେଲେ ଆଜି ମୁଁ ଡାକିଲେ ବି ବାହାନା କରି ମନା କରିଦେଉଛୁ। ସତ କହୁଛିରେ, ତୋତେ ଭୁଲି ପାରିବିନି, କେବେ ବି ନାହିଁ। ତୋତେ ଭୁଲିବାକୁ ବି ଚାହୁଁନି। ଯଦି ତୋତେ ଭୁଲିଯିବି ଆଉ କାହାକୁ ଭଲ ପାଇବି, ତୁ ମୋତେ ଭଲ ନ ପାଇଲେ ନାହିଁ, ହେଲେ ମୁଁ ତୋତେ ଏମିତି ଭଲ ପାଉଥିବି, ଜୀବନ ଥିବା ଯାଏଁ ଭଲ ପାଇବି। ଆର ଜନ୍ମରେ ତୁ ମୋ ଜୀବନ ସାଥୀ ହେବୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏ ଜନ୍ମରେ ତୋ ହାତକୁ ମୋ ହାତରେ ନ ଦେଲୁ ନାହିଁ, ହେଲେ ଏ ଜନ୍ମରେ ମୋତେ 108 ବେଲପତ୍ର ଦେବୁ। ଭୋଲେନାଥଙ୍କ ପାଖରେ ଅଭିଷେକ କରିବି ଆର ଜନ୍ମରେ ତୋତେ ମୋ ଭାଗ୍ୟରେ ଲେଖିବା ପାଇଁ। ବିତି ଯାଇଥିବା ଦିନ ବିଷୟରେ ଭାବି ଭାବି ତକିଆ ଭିଜିଯାଏ। କାନ୍ଦିଲା ପରେ ବି ସକାଳୁ ହସିବା ପାଇଁ ବାଧ୍ୟ ହେଉଛି, କାହିଁକିନା ମୁଁ ପ୍ରେମରେ ହାରିଯାଇଛି। ପ୍ରେମରେ ହାରିବା ଲୋକ ସମସ୍ତଙ୍କ ସାମ୍ନାରେ କାନ୍ଦିପାରେନି କି କାହାକୁ ଦୋଷ ଦେଇପାରେନି। ନିଜକୁ ଦୋଷୀ କରି ସବୁଦିନ ମରି ମରି ବଞ୍ଚେ। ମିଛ ନଥିଲା ମୋ ପ୍ରେମ କି ମିଛ ନଥିଲା ମୋ ଆଖିର ଲୁହ। ବାସ୍, ଭାଗ୍ୟ ପାଖରେ ହାରିଗଲି। ଭଲ ପାଉଥିଲି, ଭଲ ପାଉଥିବି, ଭାଗ୍ୟରେ ନହେଲେ ନାହିଁ ତୋତେ ମୋ ହୃଦୟରେ ରଖିଦେବି। କେହି ଯଦି ପଚାରିବେ ହୃଦୟରେ କିଏ ଅଛି, ମୋ ଜୀବନ ଅଛି ବୋଲି କହିଦେବି। ଜାଣିଛି ତୁ ମୋର ନୁହେଁ, ତଥାପି ତୋତେ ମୋର ବୋଲି କହିବି। ଏ ଜନ୍ମ କଥା ଛାଡ଼, ଯେତେ ଥର ବି ଜନ୍ମ ନେବି ତୋତେ ପାଇବା ଆଶାରେ ହିଁ ଜନ୍ମ ନେବି। ଦେଖିବାକୁ ତ ମୁଁ ଦୁର୍ବଳ ହେଇପାରେ, ହେଲେ ମୋ ଜୀବନ ଯୁଦ୍ଧରେ ମୁଁ ଏକା ହିଁ ଲଢ଼ିଛି। ବିଶ୍ୱାସ, ଭରସା ଆଉ ହୃଦୟ ସବୁକିଛି ଭାଙ୍ଗି ଯାଇଛି। ଚୁପଚାପ ଆଖିରୁ ଲୁହ ଝରାଇଲା ବେଳେ ଏ ନିଶ୍ୱାସ ବି କେତେଥର ଅଟକି ଯାଇଛି, ତଥାପି ବଞ୍ଚି ଯାଇଛି। ଏ ଆଖିରେ କେବଳ ତୋ ଚେହେରା ଦେଖାଯାଉଛି, କାନ ପାଖରେ ବି ତୋ ନାଁ ବାର ବାର ଶୁଭୁଛି। ଏ ହୃଦୟରେ ବି କେବଳ ତୁ ହିଁ ଅଛୁ, ହେଲେ ଏ ହାତର ଲେଖାରେ ତୋ ନାଁ ନାହିଁ। ଦିନରୁ ରାତି ଯାଏ ସବୁବେଳେ ଅନଲାଇନରେ ଅଛି, କାଳେ ତୋର ଗୋଟେ ମେସେଜ ଆସିବ। ଦିନ ଯାଇ ରାତି ଆସୁଛି, ହେଲେ ତୋର ମେସେଜ ଆସୁନି। ଆଉ ରାତିରେ ମୋ ହୃଦୟ କହୁଛି ଆଉ ଟିକେ ଅପେକ୍ଷା କର, ସେ ଏବେ ଫ୍ରି ହେବ, ମେସେଜ କରିବ। ଏମିତି ଅପେକ୍ଷାରେ ହିଁ ମୋ ଦିନ ରାତି ସାରି ଦେଉଛି, ତଥାପି ମେସେଜ ଆସୁନି।